ଗ୍ୟାଙ୍ଗଷ୍ଟାରର ବୟସ ଏବଂ ଏ ତିନି ଜଣଙ୍କ ବୟସକୁ ଯଦି ଆଲୋଚନାକୁ ନିଆଯାଏ ବେଶ କମ୍ ବୟସର ରହିଛନ୍ତି ମାନେ କିଭଳି ଭାବେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଏବଂ କେମିତି ସମ୍ଭବ ହେଇପାରିଲା ଏସବୁ ଜିନିଷ ବିଶ୍ୱଜିତ ସ୍ତ୍ରୀ ଅଛି ତାପରେ ମଧ୍ୟ ତିନିଟି ପ୍ରେମିକ ଏ କଥା ନିଶ୍ଚିତ ଭାବରେ ରୋଚକ ଏବେ ସାମ୍ନାକୁ ଆସି ଅନେକ କଥା ଯେତେବେଳେ ଆପଣ ଜାଣିଛନ୍ତି ଅନେକ ଡନ୍ ଯୋଉ ରହିଛନ୍ତି ଅନେକ ରାଜ୍ୟ ବାହାର ଅଛନ୍ତି ଅନେକ ଯୋଉ ମାନେ ଡନ୍ ରହିଛନ୍ତି ସେମାନଙ୍କ ମଧ୍ୟ ଅନେକ ଗାର୍ଲଫ୍ରେଣ୍ଡ ଥିବା ମଧ୍ୟ ଆପଣ ନଜର ଥିବ କିନ୍ତୁ ହାଇଦର କଥା ଏବେ ଯେତେବେଳେ ସାମ୍ନାକୁ ଆସୁଛି ତିନି ତିନିଟି ଗାର୍ଲଫ୍ରେଣ୍ଡ ଅଛନ୍ତି ଦୁଇଟି ମ୍ୟାରେଜ ମଧ୍ୟ ସେ କରିଛି ତାପରେ ଦୁଇଟି ପୁଅ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ମ୍ୟାରେଜ କରିଚାଲିଛନ୍ତି ଏ କୋଉଠି ନା କୋଉଠି କଥା ଯେତେବେଳେ ସାମ୍ନାକୁ ଆସୁଛି ନିଶ୍ଚିତ ଭାବରେ କହିପାରିବା ଗୋଟେ ରୋଚକ ତଥ୍ୟ ଏବଂ ସେ ଯୋଉ କହୁଛନ୍ତି ଆପଣ ତିନି ତିନିଟି ଝିଅ ସେମାନେ କମ୍ ବୟସର 18 ବର୍ଷ 22 ବର୍ଷ 27 ବର୍ଷ ଏବଂ ସେମାନେ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜିଲ୍ଲାର ଦେଖନ୍ତୁ ଜଣେ ହେଉଛି କଟକ ମାହାଙ୍ଗା ଆଉ ଜଣେ ପଟ୍ଟାମୁଣ୍ଡି ଆଉ ଜଣେ ହେଉଛନ୍ତି ଭୋଗରାଇ ଅଞ୍ଚଳର ସେମାନେ କଣ୍ଟାକ୍ଟ କିଭଳି ଆସିଲା ଏବଂ ଯୋଉ କଥା କହୁଥିଲେ ଯୋଉ ଡନ୍ ମାନେ ରହିଛନ୍ତି ସେମାନେ ୟେସ୍ ମଜଲିସ୍ରେ ବଞ୍ଚନ୍ତି ପଇସା ଥାଏ ତାଙ୍କ କତିରେ ଏବଂ ରଙ୍ଗୀନ ଦୁନିଆ ସେମାନେ ବଞ୍ଚନ୍ତି କିନ୍ତୁ ଏଇ ଯୋଉ ଝିଅମାନେ ଅଛନ୍ତି କଣ ପ୍ରଲୋଭିତ ହୋଇଛନ୍ତି ଏବଂ କିଭଳି ଏକ ସଂପର୍ଶ ଆସିଲେ ଏ ନେଇ ମଧ୍ୟ ପୋଲିସ ଖୋଲତାଡ କରିବ ଯେହେତୁ ଏବେ ଖୋଲତାଡ ଚାଲିଛି ଏବଂ ରିମାଣ୍ଡ ମଧ୍ୟ ଅଣାଯିବ ନିଆଯାଇଛି ଏବଂ ଏଇ ଯୋଉ ତିନି ଜଣ ଯୁବତୀ ଅଛନ୍ତି ସେମାନଙ୍କୁ ମଧ୍ୟ ଅଜ୍ଞାତ ସ୍ଥାନ ରଖିବେ ଗତରାତି ପୋଲିସ କରୁଛି ଯଦି ହାଇଦର ଫେରର ହେବା ପଛରେ ଏମାନଙ୍କର କୌଣସି ସମ୍ପର୍କ ମଧ୍ୟ ଥାଏ ଏମାନଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ କିନ୍ତୁ ବଡ କଥା ହେଉଛି ଏଇ ଯୋଉ ତିନି ଜଣ ତାଙ୍କ ସଂପର୍ଶ କେମିତି ଆସିଲେ ଏମାନଙ୍କୁ ବାରମ୍ବାର ସେ କଲ୍ କେମିତି କରୁଥିଲା ତେଲେଙ୍ଗାନା ଯିବା ସହିତ ଯେତେବେଳେ ଫେରାର ହଉଛି ଜଣେ ଅପରାଧ ସେ ତ ଭାବିବା କଥା କି ମୁଁ ଫେରାର ହଉଛି ତାପରେ ବି ସେ ଫୋନ କରି ନିଶ୍ଚିତ ଭାବରେ କିଛି ନା କିଛି ତଥ୍ୟ ଆଙ୍କଠୁ ନଉଥିବ କି ଫେରାର ହେଲା ପରେ କଣ ସବୁ ହେଉଛି ନିଶ୍ଚିତ ଭାବରେ ଦେଖନ୍ତୁ ଯେତେବେଳେ ଫେରାର ହଉଛି ବାରମ୍ବାର 6ଟି ନମ୍ବର ଅଲଗା ଅଲଗା ନମ୍ବର ଫୋନ ହଉଛି ଯେତେବେଳେ ଟ୍ରାକ୍ କରାଯାଉଛି 6ଟି ନମ୍ବର କୁ ସେତେବେଳେ ଜଣାପଡୁଛି ଜଣେ ଝିଅ ତାଙ୍କ ସହିତ ଲଗାତାର ଭାବେ ସମ୍ପର୍କ ଅଛନ୍ତି ଆଉ ଦୁଇ ତିନିଟି ନମ୍ବର ଯଦି ଟ୍ରାକ୍ କରାଗଲା ଜଣାପଡ଼ିଲା ଆଉ ଦୁଇଟା ଝିଅ ସହିତ ମଧ୍ୟ କଥା ହଉଛି ତେଣୁ ଯଦି ତମେ ପୁରା ମୋଟାମୋଟି କଥା ଦେଖିବା ନିଶ୍ଚିତ ଭାବରେ ତିନି ଜଣ ସହିତ ଲଗାତାର ସଂପର୍କ ହେଉଥିଲା ଏବଂ ସେମାନଙ୍କ ସହିତ ଆଲୋଚନା କଥା ହଉଥିଲା ସେଇ ଆଧାରରେ ପୋଲିସ ପହଞ୍ଚି ପାରିଲା ତା କତିରେ ଶୀଘ୍ର ପହଞ୍ଚି ପାରିଲା ଏବଂ ସେଇପାଇଁ ଆଜି ପୋଲିସ ହେଫାଜତରେ ରହିଛି ହାଇଦର ଏବଂ ସେମାନଙ୍କୁ ଗିରଫ ମଧ୍ୟ ହାଇଦରକୁ ଗିରଫ କରିଛି ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରେମ ଆଳାପ ପାଇଁ ଆଜି ଧରା ପଡିଛି ବୋଲି ଯାହା ଏବେ ଆଲୋଚନା ହେଉଛି ଏବଂ ବଡ କଥା ହେଉଛି ଯୋଉ ତିନି ଜଣ ଝିଅ ଅଛନ୍ତି ସେମାନେ ଆଙ୍କ ସଂପର୍ଶ କେମିତି ଆସିଲେ କଣ କଥା ହଉଥିଲେ କଣ ତଥ୍ୟ ଦେଉଥିଲେ ଏବଂ ଏମାନେ ଏସ୍ଟିଭି ଆସି କଣ ଭେଟୁଥିଲେ କେବେ ଭେଟିଛନ୍ତି ସେ ସବୁ ନେଇ ମଧ୍ୟ ପୋଲିସ ଖୋଲତାଡ କରୁଥିବ ଏବଂ ଯେହେତୁ ଏବେ ମଙ୍ଗଳବାର ଥାନାରେ ଗୋଟେ ଏଫଆଇଆର ହୋଇଛି ସେ ସବୁ ଦିଗକୁ ନେଇ ଯୋଉ 7 ଜଣ ଅଟକ ଅଛନ୍ତି 2 ଜଣ ଯାହା ଭିତରେ କାଲି ଗିରଫ ମଧ୍ୟ ହୋଇଯାଇଛନ୍ତି ତାର ଟିକୁ ରହିଛି ଏବଂ ଆଉ ଜଣେ ଇସ୍ତିଆକ ରହିଛି 2 ଜଣ ଗିରଫ ହୋଇଛି ଆହୁରି 5 ଜଣ ସ୍କାନ ରହିଛନ୍ତି ଅନ୍ୟ ଲୋକ ମଧ୍ୟ ସ୍କାନ ରହିଛନ୍ତି ଯେଉଁମାନେ ସହଯୋଗ କରୁଥିଲେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଦେଖନ୍ତୁ ଏବେ ସୁଦ୍ଧା ପ୍ରାଥମିକ ତଦନ୍ତ ଜଣାପଡ଼ି 2 ଜଣ ଝିଅ ଅଛନ୍ତି ବଳତ ଅବସ୍ଥାରେ ଅଧିକ ଆସିପାରନ୍ତି ଏହା ମଧ୍ୟ କୁହା ନଯାଇପାରେ ଯେହେତୁ ଦେଖନ୍ତୁ 2 ଦିନ ବାହା ହେଲା ପରେ ମଧ୍ୟ 3ଟି ଗାର୍ଲଫ୍ରେଣ୍ଡ ବାହାରୁଛନ୍ତି ଏ କଥା ମଧ୍ୟ ଏଡ଼ାଇ ଯାଇପାରିବନି ଆଉ କିଛି ହବ ବୋଲି ନିଶ୍ଚିତ ଭାବରେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି ଏବଂ ରୋଚକ ତଥ୍ୟ ଯେତେବେଳେ ପ୍ରେମ କଥା ଆସୁଛି ନିଶ୍ଚିତ ଭାବରେ ହାଇଦର ବୟସ ପାଖାପାଖି 60 ବର୍ଷ ହବ ଆପଣ ଜାଣିଛନ୍ତି ତାପରେ ମଧ୍ୟ ସେ ଯୁବତୀ ମାନଙ୍କୁ ପାଖାପାଖି ଅଳ୍ପ ବୟସରେ ମଧ୍ୟ ମାନଙ୍କୁ ସେ ପ୍ରେମ ଜାଲରେ ଫସାଉଥିଲା କୋଉଠି ନା କୋଉଠି ହାଇଦର ଆଉ ଏଇ ଯୋଉ ଝିଅମାନଙ୍କ ସହିତ କିଛି ନା କିଛି ସମ୍ପର୍କ ରହିଛି ସେମାନେ ଭେଟୁଥିଲେ ଯେହେତୁ ଏସିବିରେ ଆସିକି ଏସବୁ କଥାକୁ ନେଇ ଖୋଲତାଡ କରାଯିବ ନିହାତି ବିଶ୍ୱଜିତ ଯେ ପ୍ରକୃତରେ ଏଇ ଯୋଉ